ମହାଶିବରାତ୍ରି ବ୍ରତ କଥା। ଶିବରାତ୍ରିର ଅନେକ କାହାଣୀ ରହିଛି। ସେଥିମଧ୍ୟରୁ ଗୋଟିଏ। ପ୍ରାଚୀନ କାଳରେ ଗୋଟିଏ ଜଙ୍ଗଲରେ ଶିକାରୀଟିଏ ରହୁଥିଲା। ନିଜ ପରିବାରର ଭରଣ ପୋଷଣ କରିବା ପାଇଁ ସେ ପ୍ରତ୍ୟେକ ଦିନ ଶିକାର କରିବାକୁ ଯାଉଥାଏ। ଥରେ ଶିବରାତ୍ରି ହୋଇଥିଲା। ଶିକାରୀଟି ଜଙ୍ଗଲକୁ ଶିକାର କରିବାକୁ ଗଲା। ହେଲେ ଦିନଟା ସାରା ତାକୁ କୌଣସି ବି ଜୀବଜନ୍ତୁ ମିଳିଲେ ନାହିଁ। ସେ ଭୋକ ଉପାସରେ ଗୋଟିଏ ପୋଖରୀ ପାଖକୁ ଗଲା। ତାକୁ ଚିନ୍ତା ଥାଏ ଯେ ତାକୁ ଶିକାର ନ ମିଳିଲେ ତା ପରିବାର ଭୋକ ଉପାସରେ ରହିବେ। ତେଣୁ ସେ କିଛି ପାଣି ନେଇ ଗୋଟିଏ ଗଛ ଉପରେ ବସି ରହିଲା। ଭାବିଲା ଯେ ପୋଖରୀକୁ କୌଣସି ତ ଜୀବ ଆସିବେ ପାଣି ପିଇବାକୁ। ସେହି ସମୟରେ ସେ ଶିକାର କରିବ। ସେହି ଗଛଟି ବେଲ ଗଛ ଥିଲା ଓ ସେହି ଗଛ ତଳେ ଶିବଲିଙ୍ଗଟିଏ ଥାଏ, ଯାହାକି ଶୁଖିଲା ବେଲପତ୍ର ଯୋଗୁଁ ଢାଙ୍କି ହୋଇଯାଇଥିଲା। ରାତ୍ରିର ପ୍ରଥମ ପ୍ରହର ସମୟରେ ଗୋଟିଏ ହରିଣୀ ପୋଖରୀକୁ ପାଣି ପିଇବାକୁ ଆସିଲା। ଶିକାରୀ ଏହା ଦେଖି ହରିଣୀକୁ ତୀର ମାରିବାକୁ ଧନୁଶର ବାହାର କଲା। ସେହି ସମୟରେ ତା ହାତ ବାଜି କିଛି ବେଲପତ୍ର ଓ ପାଣି ତଳେ ଥିବା ଶିବଲିଙ୍ଗରେ ପଡ଼ିଗଲା। ଶିକାରୀ ଅଜାଣତରେ ତାର ପ୍ରଥମ ପ୍ରହରର ପୂଜା କରିଦେଲା। ପତ୍ରର ଶବ୍ଦ ଶୁଣି ହରିଣୀ ଗଛ ଉପରେ ଥିବା ଶିକାରୀକୁ ଦେଖିଲା ଓ ଡରିଗଲା। ହରିଣୀ ଶିକାରୀକୁ କହିଲା, ମୋତେ ମାର ନାହିଁ। ଶିକାରୀ କହିଲା, ମୋର ପରିବାର ଭୋକରେ ଅଛନ୍ତି। ମୁଁ ତୁମକୁ ନ ମାରିଲି ତାଙ୍କୁ କିପରି ଖାଦ୍ୟ ଯୋଗାଇ ପାରିବି? ହରିଣୀ କହିଲା, ମୋ ଛୁଆମାନେ ମୋ ଅପେକ୍ଷାରେ ଥିବେ। ତେଣୁ ମୁଁ ସେମାନଙ୍କୁ ମୋ ସ୍ୱାମୀ ପାଖରେ ଛାଡ଼ିକି ଆସିବି। ତାପରେ ମୋତେ ମାରିବ। ମୋତେ କିଛି ସମୟ ଦିଅ, ମୁଁ ନିଶ୍ଚୟ ଆସିବି। ଏହାପରେ ଶିକାରୀ ହରିଣୀ ଉପରେ ବିଶ୍ୱାସ କରି ତାକୁ ଛାଡ଼ିଦେଲା। କିଛି ସମୟ ପରେ ହରିଣଟିଏ ପାଣି ପିଇବାକୁ ଆସିଲା। ଏହା ଦେଖି ଶିକାରୀ ପୁଣି ଧନୁରେ ତୀର ଯୋଖିଲା। ସେହି ସମୟରେ ପୁଣି କିଛି ବେଲପତ୍ର ଓ ପାଣି ତା ହାତରୁ ଶିବଲିଙ୍ଗରେ ପଡ଼ିଗଲା। ଶିକାରୀର ଅଜାଣତରେ ତାର ଦ୍ୱିତୀୟ ପ୍ରହର ପୂଜା ମଧ୍ୟ ସମ୍ପନ୍ନ ହେଲା। ହରିଣଟି ଶିକାରୀକୁ ଦେଖି ଶିକାରୀକୁ କହିଲା, ମୋତେ କିଛି ସମୟ ଦିଅ। ମୋ ସ୍ତ୍ରୀ ଓ ଛୁଆମାନଙ୍କୁ ମୁଁ ଦେଖା କରି ଆସିବି। ତାଙ୍କୁ କହିକି ଆସିବି। ଶିକାରୀ ପୁଣି ହରିଣକୁ ମଧ୍ୟ ବିଶ୍ୱାସ କରି ଛାଡ଼ିଦେଲା। ହରିଣ ଓ ହରିଣୀ ତା ଛୁଆମାନଙ୍କ ପାଖକୁ ଆସିଲେ। ହରିଣ ତାର ଓ ଶିକାରୀ ମଧ୍ୟରେ ହୋଇଥିବା ସମସ୍ତ କଥା କହିଲା। ଏହା ଶୁଣି ହରିଣୀ ମଧ୍ୟ କହିଲା, ମୁଁ ମଧ୍ୟ ଶିକାରୀକୁ କହିକି ଆସିଛି ଫେରିବା ପାଇଁ। ହରିଣ କହିଲା, ତୁମେ ଛୁଆମାନଙ୍କ ପାଖରେ ରହ, ମୁଁ ଶିକାରୀ ପାଖକୁ ଯିବି। ହରିଣୀ କହିଲା, ତୁମ ବିନା ମୋ ଜୀବନର କିଛି ମୂଲ୍ୟ ନାହିଁ। ଏହା ଶୁଣି ଛୁଆମାନେ ମଧ୍ୟ ହରିଣ ସହିତ ଯିବେ ବୋଲି କହିଲେ। ହରିଣୀର ପୁରା ପରିବାର ଶିକାରୀ ପାଖକୁ ଗଲେ। ଶିକାରୀ ଏହା ଦେଖି ସାଙ୍ଗେ ସାଙ୍ଗେ ଧନୁଶର ବାହାର କଲା। ତା ହାତରୁ ବାଜି ପୁଣି ବେଲପତ୍ର ଓ ପାଣି ଶିବଲିଙ୍ଗରେ ପଡ଼ିଲା। ଶିକାରୀର ତୃତୀୟ ପ୍ରହର ପୂଜା ମଧ୍ୟ ସରିଲା। ଏବେ ତାର ସମସ୍ତ କୁକର୍ମ ନଷ୍ଟ ହୋଇଗଲା ଓ ତାକୁ ଜ୍ଞାନର ପ୍ରାପ୍ତି ହେଲା। ହରିଣର ପରିବାର ଶିକାରୀକୁ କହିଲେ, ଆମକୁ ମାରି ତୁମ ପରିବାରର ଭୋକ ମେଣ୍ଟାଅ। ଏହା ଶୁଣି ଶିକାରୀ ଭାବିଲା, ଏମାନେ ପଶୁ ହୋଇ ତାଙ୍କ କଥା ରଖିଲେ ଓ ପରୋପକାର ପାଇଁ ଜୀବନ ଦେବାକୁ ରାଜି ହେଉଛନ୍ତି ଓ ମୁଁ ଅଜ୍ଞାନୀ ଏତେ ଜୀବ ହତ୍ୟା କଲି ଓ ପାପ ଅର୍ଜନ କରିଛି। ସେ ହରିଣ ଓ ତା ପରିବାରକୁ କହିଲା, ତୁମେ ଧନ୍ୟ, ମୁଁ ତୁମକୁ ଆଉ ମାରିବି ନାହିଁ। ତୁମେ ଯାଅ। ଏହାପରେ ଭଗବାନ ଶିବ ତାର ପୂଜାରେ ସନ୍ତୁଷ୍ଟ ହୋଇ ପ୍ରକଟ ହେଲେ ଓ କହିଲେ, ମୁଁ ତୁମ ଉପରେ ପ୍ରସନ୍ନ ଅଛି। ମନ ଇଚ୍ଛା ବର ମାଗ। ଏହା ଶୁଣି ଶିକାରୀ ଭଗବାନଙ୍କ ପାଦରେ ପଡ଼ିଗଲା ଓ କାନ୍ଦିବାକୁ ଲାଗିଲା। ଭଗବାନ ଶିବ ତାକୁ ସୁଖ ସମୃଦ୍ଧିର ବରଦାନ ଦେଲେ। କୁହାଯାଏ ଯେ ଶିବରାତ୍ରିରେ ଶିବଙ୍କର ଯେଉଁମାନେ ପୂଜା କରନ୍ତି ତାଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ଓମ୍ ନମଃ ଶିବାୟ।